ନବରଙ୍ଗପୁରରେ ନୂଆ ପଦ୍ଧତିରେ ଆରମ୍ଭ ହୋଇଛି ବିଦେଶୀ ଡ୍ରାଗନ୍ ଫ୍ରୁଟ୍ ଚାଷ। ଟ୍ରେଞ୍ଚ ଖୋଳି ଖୁଣ୍ଟ ପୋତି ଲଗାଯାଇଛି ଏହି ଲତା ଜାତୀୟ ଚାରା। ସଦର ବ୍ଲକ ଡେଙ୍ଗା ତୋଟାଗୁଡ଼ା ଗାଁର ଶିକ୍ଷିତ ଚାଷୀ ସୁଧାଂଶୁ ପାଢ଼ୀ ସ୍ଥାନୀୟ ଅଞ୍ଚଳର ପ୍ରଥମ ଚାଷୀ ଭାବେ ଏହାକୁ କ୍ଷେତକୁ ଆଣିଛନ୍ତି। ପୂର୍ବରୁ ସେ ଏହି ଜମିରେ ବିରି, ମୁଗ ଆଉ ମକା ଚାଷ କରୁଥିଲେ। ୟୁଟ୍ୟୁବରୁ ଏହି ସୁପରଫୁଡ୍ ବାବଦରେ ଜାଣିବା ପରେ 40 ଟଙ୍କା ଗୋଟି ପ୍ରତି ଦରରେ ଚାରା ଯୋଗାଡ଼ କରି ରୋପଣ କରିଛନ୍ତି। ଚାରାଗୁଡ଼ିକ ଏବେ 2 ବର୍ଷର ହୋଇଗଲାଣି। ଅଧିକ ଅମଳ ପାଇଁ ପ୍ରଥମ ଓ ଦ୍ୱିତୀୟ ବର୍ଷର ଫୁଲଗୁଡ଼ିକୁ ବାହାର କରି ଦିଆଯାଇଛି। ଏବେ କାଁ ଭା ଗଛରେ ଫୁଲ ଓ ଫଳ ଝୁଲୁଥିବାର ଦେଖିହେଉଛି। ଚତୁର୍ଥ ବର୍ଷଠାରୁ ଭଲ ଅମଳ ହେବ। ସମୁଦାୟ 2 ଏକର ଜମିରେ ଥିବା 4000 ଗଛରୁ ବାର୍ଷିକ 7 ଲକ୍ଷର ଆୟ ମିଳିବ ବୋଲି କହିଛନ୍ତି ସୁଧାଂଶୁ। ସୁଧାଂଶୁଙ୍କ ପତ୍ନୀ କବିତା କହନ୍ତି, ପ୍ରଥମ କରି ଏଠାରେ ହୋଇଛି ଏହି ବିଦେଶୀ ଫଳ, ଖୁସି ଅନୁଭବ ହେଉଛି। ପ୍ରଥମ 2 ବର୍ଷରେ 5 ଲକ୍ଷ ଖର୍ଚ୍ଚ ହେଲାଣି, ଆଉ 2 ବର୍ଷ ପରେ ଆୟ ମିଳିବ। ଅନଲାଇନ୍ ଏଇଟା ଚାରାଟା ଇସ୍ରାଏଲରୁ ମଗା ହେଲା, ଭାଇ ଗୁଜୁରାଟ ହେଇକି ନବରଙ୍ଗପୁର ପହଞ୍ଚିଲା। ଏଇଟା ସେତେବେଳେ 40 ରୁପିସ୍ ପର୍ ଚାରା ଏଇଟା ଇଏ ହେଇଥିଲା। ଏଇଟା 4000 ଚାରା ଲଗା ହେଇଛି 2 ଏକରରେ। ଆକ୍ଚୁଆଲି 3 ବର୍ଷ ପରେ ଆକ୍ଚୁଆଲ ଫ୍ରୁଟିଂଟା ଆରମ୍ଭ ହେବ। ଏବେ ଲାଷ୍ଟ ଇୟର୍ ହେଇଥିଲା, ସେଇଟା ବାହାର କରାହେଇଗଲା ଫୁଲ ଗୁଡ଼ାକ। ଏବେ ଏ ବର୍ଷ ଅଳ୍ପ କିଛି ରଖାହେଇଛି, ସେସବୁ ମଧ୍ୟ ଆଉ ବାହାର କରାହେଇଛି। ଆଉ ନେକ୍ସଟ ଇୟର୍ରୁ ଷ୍ଟାର୍ଟ ହେବ ଏଇଟା। ଆଉ ମୋ ଅନୁମାନରେ ଏଇଟା 2 ଏକରରେ ପାଖାପାଖି ପର୍ ଇୟର୍ 7-8 ଲକ୍ଷ ଏଇଟା ଇଏ ହେବ, ଇନକମ୍ ହେବ। 3 ଏକର ଜମି ପାଖାପାଖିରେ କରାହେଇଛି ଆମ ଜମି ଏକା। ଆଉ ଆମର ପ୍ଲାନିଂ କରିକିରି କଲେ, ୟୁଟ୍ୟୁବରୁ ଦେଖିଲେ, 2 ଜଣ ମିଶିକି ଦେଖିଲେ, ରାତିରେ ଭାବିଲେ ତାଙ୍କେ ଏଇଟା କରିବା କି ଜମି ତ ଅଛି, ଭଲ ଲାଗିବ ଚାଷ ଟିକେ କଲେ ଭଲ ହେବ, ଏରିଆର ତ ହେଉନି ବୋଲିକିରି ସେଥିପାଇଁ। ଆଉ କରିବା ବେଳେ ଇଣ୍ଟରେଷ୍ଟ କଲେ ତ କରି ଆରମ୍ଭ କରିଦେଲେ। ଆଉ ହଁ, ଦେଖି ରଖିବା ପାଇଁ ଏଇଠି ଅଛନ୍ତି, ରହୁଛନ୍ତି, 2-4 ଜଣ ପିଲା ରହୁଛନ୍ତି, ଡେଲି କାମ ଚାଲିଥାଉଛି ବି। 15-20 ଜଣ ଲୋକ ଥାଉଛନ୍ତି, ଆମର ଆଙ୍କେ ବି ଆସିକିରି ପ୍ରାୟ ଏଠିକା ଦିନ ଯାକ ରହିଥାଉଛନ୍ତି। ଟ୍ରେଞ୍ଚ ଖୋଳି ଲଗାଯାଇଛି ଚାରା, ସିଧା ବଢ଼ିବାରେ ସହାୟତା ପାଇଁ ପୋତା ଯାଇଛି ଖୁଣ୍ଟ, ଆବଶ୍ୟକ ସ୍ଥଳେ ଗୁଡ଼ା ଯାଉଛି ସରୁ ଲୁହା ତାର। ଏଭଳି ଉପାୟରେ କମ୍ ଜମିରେ ଅଧିକ ଚାରା ଲଗାଇବାରେ ସକ୍ଷମ ହୋଇଛନ୍ତି ସୁଧାଂଶୁ। କ୍ଷେତରେ କରାଯାଇଛି ବୁନ୍ଦା ଜଳସେଚନର ବ୍ୟବସ୍ଥା, ନିଜେ ଆବଶ୍ୟକ ଦେଖାରେଖା କରିବା ସହିତ କାମ କରିବାକୁ ନିୟୋଜିତ କରିଛନ୍ତି କିଛି ଶ୍ରମିକ। ନିୟୋଜିତ ଜଣେ ଶ୍ରମିକ କହନ୍ତି, ଆଗରୁ ଏହି ଫଳ ଦେଖିନଥିଲୁ, ଏବେ ନୂଆ ନୂଆ ଦେଖିଲୁ। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି, ଇସ୍ରାଏଲରେ ବହୁତ ହେଉଥିବା ଏହି ଫଳ ଏବେ ନବରଙ୍ଗପୁର ଚାଷୀଙ୍କୁ ଲାଭ ଦେଇପାରିବ, ବଜାର ସଂଯୋଗ ହୋଇପାରିଲେ ଅଧିକରୁ ଅଧିକ ଚାଷୀ ଏଥିପ୍ରତି ଆଗ୍ରହୀ ହେବେ। ଆମର ସବୁରା କହିଲା କି ନା, ଡ୍ରାଗନ୍ ଫ୍ରୁଟ୍ ଲଗାଇବା କେନ୍ତା କରଲେ ହେସି, ଆମେ ତା ଆସୁଛନ୍ତି ଦେଖିବୁ ବୋଲି ମୁଇଁ ଗଲା। କେମିତି ଗଲା ଜଗିଆ ରଖି ଆସୁ, ଗୋଟେ 15 ଲୋକ ପରେ ଆସୁ, କାମ ଦାମ କରୁଛେ, ମାତ୍ର ସବୁ ହେଇଛି। ଇ ମାତ୍ର ଡ୍ରାଗନ୍ ଫ୍ରୁଟ୍କେ ଆମେ ଦେଖଲା ନେଇ, ଫଲ୍କେ ଦେଖଲା ନେଇ, 3-4 ଦିନ ହେଲା କା ଆଜି ଆ ତଲ ଲାଗିଛି, ଗୋଟେ 15 କେଜି ଗୋଟେ ତଲ ଲାଗି। ଆମେ ମା ବାପା ଛାଡ଼ିକରି ଯାଇ ବଗିଚା ଲୋକ ରା ପର ଲାଗି ଚାହୁଁ, ଘର ଦ୍ୱାର ନେଇ ସଭା ଦେବାରନି, ଆମେ ଖାଲି ବଗିଚା ନେଇ ବିଲ ବାଡ଼ି କେମିତି କାମ କରାମି ନେଇ ଯିବାର। ବହୁତ ଖୁସିର କଥା, ଆଜିକା ଦିନରେ ଜ୍ଞାନକୌଶଳ ତଥା ୟୁଟ୍ୟୁବ ଫ୍ୟୁଟ୍ୟୁବ ଏସବୁ ଦେଖି ଯେଉଁ ଯୁବଚାଷୀମାନେ, ଶିକ୍ଷିତ ଯୁବଚାଷୀମାନେ ଆଗକୁ ଆସୁଛନ୍ତି କିଛି ଗୋଟେ କରି ନିଜ ଗୋଡ଼ରେ ନିଜେ ଠିଆ ହେବା, ଆତ୍ମନିର୍ଭରଶୀଳ ହୋଇପାରିବା ବୋଲି ଯେଉଁ ଚିନ୍ତା କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା। ୟୁଟ୍ୟୁବରୁ ନୂଆ ନୂଆ ଚାଷ ବିଷୟରେ ଜାଣି ସୁଧାଂଶୁଙ୍କ ପରି ଅନେକ ଶିକ୍ଷିତ ବର୍ଗ ଏବେ ଚାଷ କ୍ଷେତ ପ୍ରତି ଆକର୍ଷିତ ହେବା ନିଶ୍ଚିତ ରୂପେ ଏକ ସୁନ୍ଦର ରୂପାନ୍ତରଣ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।